ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ବିଭିନ୍ନ ଅଞ୍ଚଳରେ ବଢ଼ି ଚାଲିଛି ପାନୀୟ ଜଳ ସମସ୍ୟା ରାଜ୍ୟ କେନ୍ଦ୍ର ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନାକୁ ଅଗ୍ରାଧିକାରୀ ଦେଇ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଛନ୍ତି ସତ ହେଲେ ତୃଣମୂଳ ସ୍ତରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ କଥାରେ ଅଛି ଜଳବହୁଳେ ସୃଷ୍ଟିନାଶ ଜଳ ବିହୁନେ ସୃଷ୍ଟିନାଶ ସେହିପରି ଗ୍ରୀଷ୍ମ ଋତୁର ଆଗମନ ପୂର୍ବରୁ ପାନୀୟ ଜଳ ସମସ୍ୟା ଥିବା ଗାଁ ବସ୍ତି ଏବଂ ଅଞ୍ଚଳକୁ ଚିହ୍ନଟ କରି ସମାଧାନ ନିମନ୍ତେ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ତେବେ ପଞ୍ଚାୟତ ହେଉ କି ବ୍ଲକ୍ ସ୍ତରରେ ନିୟୋଜିତ ଥିବା କର୍ମଚାରୀମାନେ ଚିହ୍ନଟ କରି ସୁବିଧା ଯୋଗାଇ ଦେବା ବଦଳରେ ହାତ ବାନ୍ଧି ଚୁପଚାପ୍ ରହି ଲୋକଙ୍କୁ ପାନୀୟ ଜଳ କଷ୍ଟ ଭୋଗିବାକୁ ଛାଡ଼ିଦେବା ସରକାରଙ୍କ ପାରିବା ପଣିଆ ପ୍ରତି ଉପହାସ କରୁଛି ଅନ୍ୟପଟେ ହାତ ପାହାନ୍ତାରେ ସମସ୍ତ ପ୍ରକାର ସରକାରୀ ବ୍ୟବସ୍ଥା ଥାଇ কার্যকারী নকরি পানীয় জল কষ্ট ভোগা ছাড়ি ছাড়দি সরকারি কর্মচারী ও অধিকারী বিধে দৃঢ় কার্যানুষ্ঠান গ্রহণ করি। করে লক্ষ্য সরকার বলি প্রমাণিত করে পে আমার উর্ধ্ব ঘর মানে শহে পাখা পাখি গোটিয়ে কুয়া অ খরা মজে মজে যায় দেয় পিপ আমার বহু কষ্ট আমার বিডিও কু সরপঞ্চ কু देखे। देखे। खातिर करें बहुत असुविधा जटिया असुविधा हो आम पापा खरा दिन में टिके भी पा नम पोखरिया गाड़िया रांधु अड़िया आवर्जना पा आम व्यवहार करपार्टमेंट आसाना गतकाली कूँ को भलसे सफा कर कुवर आवर्जना भर्ति सफा कलु त सोइल डिपारमेन्ट मेट्रो म्याडाम जति बेला आसलाम धङ्क आपम तुम गाँ र लोक पोलिसेसन गोटे कुव अस्टा खरादिन सुकिजाए आउ जहाँ ट्युब्वेल्ल अब आम गाँ र जोटा सेटा सोटाले पाटा बाहर सेटा

एप्लिकेसन दिएछा आज पर् पारा नै जहाँफल आम असुविधार सम्मुखीन हौ छु पोखरी अडिया र अर्जना पाँच आमे व्यवहार गरिछु जहाँ फल रोग बैरा अधिक मत्रा बढुँछ आम गाँ र अन्यपटे विधायक हुतु कि मन्त्री निज अञ्चल समस्या सहित जडित नभीति प्रायत सरकारको पिछा छाडु नै एठ कि ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ୍ ଅନ୍ତର୍ଗତ ପୋଖରିଆ ପଞ୍ଚାୟତ ଜଟିଆସଳ ଗ୍ରାମର ଜଳଯାତନା କଥା ଏଠାରେ ଫେଲ୍ ମାରିଛି ବସୁଧା ଯୋଜନା ଲୋକମାନେ ଟପେ ପାଣି ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହେ ପରିବାରକୁ ଗୋଟିଏ ନୂଳକୂପ ରହିଛି ହେଲେ ଖରାଦିନ ହେଲେ ସେଥିରୁ ବାହାରେ ନାହିଁ ପାଣି ଗାଁ ମୁଣ୍ଡରେ ଖୋଲା ଆକାଶ ତଳେ ଗୋଟିଏ ବହୁ ପୁରାତନ କୂଅ ରହିଛି ସେଥିରୁ ଯାହା କାଦୁଅ ମିଶା ପାଣି ବାହାରେ ତାକୁ ନେଇ ଲୋକେ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଲୋକେ ପିଇବା ଠାରୁ ଆରମ୍ଭ କରି ରୋଷେଇବାସ କରିବା ସହିତ ଗୋରୁ ଗାଈ ମଧ୍ୟ ସେଠି ପାଣିକୁ ବାଧ୍ୟ ହେଉଛନ୍ତି ପିଇବା ପାଇଁ କିଛି ଦିନ ପୂର୍ବରୁ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ପୁରାତନ କୂଅର ପୁନରୁଦ୍ଧାର ସହିତ କୂଅ ଭିତରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ କିନ୍ତୁ ଦୁଃଖର ବିଷୟ କୂଅରୁ ପାଣି ଅଜାଳି ଦେଇ କୁଆଡ଼େ କୁଆଡ଼େ ଉଭେଇ ଗଲେ ଯାହାଫଳରେ ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି

आज गोटे दिन भाव खूब बेसि दिन एगारटा सुधा से रिपेयर करदे आदि नूआ ट्यूल खोल कथा से जगह जो भी पूरा ट्यूलटा अचल हो जाए जगह पर नूत ट्यूल खोल जा पड़ा इस कलेक्टर को पाखर टी अनुमति दरकार अच्छी आम आज चिट्ठी करदेबू आज से बस फिल्ड फिल्ड फिल। तदन करसला ଆମେ ଜିଲ୍ଲାପାଳ ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଜଟିଆଶଳ ଗ୍ରାମର ଶହେରୁ ଉର୍ଦ୍ଧ୍ୱ ପରିବାରକୁ କେମିତି ମିଳୁଛି ପାଣି ନା ସମସ୍ୟା କେବଳ ସମସ୍ୟା ହୋଇ ରହୁଛି ତାହା ଦେଖିବାକୁ ବାକି ରହିଲା ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର